ଆଉ ଟାଣିଲା ବେଳକୁ ହେଇଯିବ ଯେ ଟାଣିଲା ବେଳକୁ ପଳେଇବା ଆଉ ଗୋଟେ ହଁ ସେମିତି ଧର ଆଉ ଖସିଲା ଦେଖା କଲୁ ନା ଖସି ସିଙ୍ଗଲ ହେଲା ଡବଲ ଭଲ ଦିଅ ଏଟା ଟାଣେ ଏଟା ଲଗା ଏଟା ଡେଙ୍ଗ ଛୋଟ ଅଛି ଦେଖୁ ନାଇଁ ଆଉ ତୁ ତ ପୁରୀ ଦେଖା ଏଇଠି ପୁରୀ ଦେ ଦି ଥର ପୁରୀ ହେଇଯିବ ସମାନ ଆଉ ଗଣ୍ଡି ଆଉ ପୁରା ଏଇଠି ପୁରା ଏଇଠି ପୁରା ଛୋଟ କଲେ ଯେ ବକେଟ ବୋଲି ଦେଖେ ବକେଟ ବି ପଇଲେ ତ ହବ ଧରାଇ ଦେଖବା ଆସ ଆଣ ଦେଖବା ଗଣ୍ଡି ପକା ସେ ଲୋଡ ଖସିବନି କି ସିଙ୍ଗଲ ଲାଗିଛି ଏଟା କେମିତି କରିବ ରେ ମୁଇଁ ସେ ଦେଖେଲି ଦେଇଛ ମାରୁ ଲଗାଇଲା ପରେ ଆମେ ୟାର ଲାଗିଛି ଯେ ବୁର୍ଷଟା ଉଠଉଛୁ ବୁର୍ଷକ ଆଜ୍ଞା ତିନି ଜଣ ଆମେ ଲାଗିଛୁ ଇଆଡ଼େ ସମାନ ଅଛି ଦେଖିଲେ ଆଇବନି ଆଉ କେମିତି କରିବା ଆମେ ଦିନରେ ହିସାବ ମାରିଦେବୁ ରେ ନୂଆ ପମ୍ପ ଦେଇଛୁ ଉଠେଇଛୁ ସେ ସ୍ପଟରେ ମାରିଦେବୁ ନାଇଁ ରେ ବାବୁ ଆମେ ତିନି ଜଣ କରୁଛୁ ବଡ଼ ଫୋନ ଆମେ ନ ରହିଲେ ହେଲା ନାଇଁ ସେ ଫୁଟି ବୁଲୁ ନା ତାକୁ ଇ କାମ କରିବା ପାଖରେ କି ମିସ୍ତ୍ରୀ କୋଉଠି କାମ କରୁଛି ଯାଇକି ଆଉ ଏଟା କିଣିବାର ଅଛି ତମେ ଏଟା ସଫା କର କି ନା ହିସାବ କରୁଛନ୍ତି ହଁ